ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ପୁଅର ଫରମାଇଶ, ଉତ୍ତପମ ଖାଇବ। ଉତ୍ତପମ ସାଙ୍ଗକୁ ବାଦାମ ଚଟଣି। ଖାଲି କ'ଣ ବାଦାମ ଚଟଣି ହେବ? ତା ସାଙ୍ଗକୁ ଟିକେ ଆଳୁଦମ କରିଦେଲି। ତାପରେ ବିଲାତି ପିଆଜକୁ ଗ୍ରେଟ୍ କରିଦେଲି, ଗାଜର କରିଦେଲି। ତାପରେ ଦେଖନ୍ତୁ, ମୁଁ ଭଲ ଭାବରେ ଗ୍ରେଟ୍ କରିନେଲି। ଆକାଶଟା ମାଟି ସାଥେ ମିଶେ। ତାପରେ ମୁଁ ଆଳୁଦମ ପାଇଁ ପିଆଜ, ଅଦା, ରସୁଣ କଷି ନେଇଛି। ସେଇଠି। ପ୍ରେସରରେ ଆଳୁକୁ ସିଝେଇ ଦେଇଥିଲି। ତାପରେ ତାକୁ ଚୋପା ଛଡ଼େଇକିରି କାଟି ଦେଇକିରି ସେ ମସଲାରେ ପକେଇଦେଲି, ଲୁଣ ପକେଇଦେଲି। ତାପରେ ଟିକେ କଷିଦେଲି, 5-10 ମିନିଟ୍ କଷିଦେଲି। ତାପରେ ପାଣି ଦେଇ ସାରିକି ଫୁଟିବା ପାଇଁ ଛାଡ଼ିଦେଲି। କହିଦେ ହେଲା କି ପ୍ରେମ। ରାତିରେ ବିରି ଚାଉଳକୁ ବାଟି ଦେଇଥିଲି। ସକାଳେ ଦେଖିଲାକୁ ବଢ଼ିଆ ସେ ବରକି ଯାଇଛି। ତାପରେ ଗ୍ରେଟ୍ କରିଥିବା ଗାଜର, ପିଆଜ, ବିଲାତିକୁ ଲୁଣ ପକେଇ ଦେଇକି ଗୋଳେଇ ଦେଲି। କାର୍ଟୁନ, କାର୍ଟୁନ। ଗ୍ୟାସ୍ରେ ତାୱାଟାକୁ ବସି ଦେଇଥିଲି ତାତିବା ପାଇଁ। ତାତିଗଲା ପରେ ଟିକେ ତେଲକୁ, ଅଳ୍ପ ତେଲକୁ ଦେଇକି ତାକୁ ଟିକେ ମାଖି ଦେଇଥିଲି। ତାପରେ ପିଠଉକୁ ପକେଇ ଦେଇଥିଲି। ପିଠା ଉପରେ କାଟି ରଖିଥିବା ପରିବାକୁ ଦେଇଦେଲି। ତାପରେ ଏପଟ ସେପଟେ ଟିକେ କରିଦେଲି। ତାପରେ ଦେଖନ୍ତୁ, ଆମର ପିଠାଟା ପ୍ରସ୍ତୁତ ହୋଇଗଲା। ଆମ ଚି କେତେ ଷ୍ଟାଇଲ୍ ମାରୁଛି। ବାଦାମ ଚଟଣି ପାଇଁ ଏଠି ମୁଁ ବାଦାମ, ପିଆଜ, କଞ୍ଚା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତେଲ ଆଉ ସୋରିଷକୁ ଦେଇକିରି ତାକୁ ଫୁଟେଇ ଦେଇଛି। ତାପରେ ଦେଇଦେଲି। ଆମର ପ୍ରସ୍ତୁତ ହେଇଗଲା ଉତ୍ତପମ। ରହିଲି, ଜୟ ଜଗନ୍ନାଥ।